ସାଗର ଆମଠୁ କିଛି ନିଏନି, ବରଂ ବହୁତ କିଛି ଦିଏ। କିଛି ଲୋକ ସାଗର ଭଳି ହେଇଥାନ୍ତି, ଅନ୍ୟ ପାଇଁ ନିଜର ସବୁକିଛି ଦେଇଦିଅନ୍ତି, ଅନ୍ୟର ଦୁଃଖ ଆଦରି ଖୁସି ବାଣ୍ଟନ୍ତି, ଅନ୍ୟର ଲୁହ ନେଇ ହସ ଭରନ୍ତି। ଏମାନେ ସେହି ସୌଦାକର ଯିଏ ଲାଭ ନ ବୁଝି କ୍ଷତିରେ ବି ସୌଦା କରେ। ସବୁଦିନ ଏମାନଙ୍କ ଜୀବନ ସମର୍ପଣ, ଆଉ ଏମାନେ ଆମ ସମାଜର ଓଡ଼ିଶା ରତ୍ନ। ସେହିଭଳି ଜନନାୟକଙ୍କ କାହାଣୀକୁ ନେଇ ଆମେ ଆସୁଛୁ ପ୍ରାଇଡ୍ ଅଫ୍ ଓଡ଼ିଶାର ଏଇ ଯାତ୍ରାରେ। मनाइए त्योहार जिंदगी का खिमजी ज्वेलर्स सिंस 1936। एसोसिएट स्पॉन्सर द डी एन विस्टम ट्री ग्लोबल स्कूल।